ଆଜ୍ଞା, ମଣିଷ ଜୀବନରେ ଏ ଯେଉଁ ପିଲାଦିନ ନା ଆଜ୍ଞା ବହୁତ ଭିନ୍ନ, ବହୁତ ସ୍ୱାଦ ଅଛି ପିଲାଦିନରେ, ବହୁତ ମଜାମସ୍ତି, ବହୁତ ଆନନ୍ଦ ଅଛି। ସେ ପିଲାଦିନ ଆଜ୍ଞା ଚାଲିଗଲେ ନା ଆଉ ମିଳେନି। ଦେଖିଥିବେ ବୁଢ଼ା ଆଉ ଯେଉଁମାନେ ସବୁ ପିଲାରୁ ବୁଢ଼ା ହେଇକି ମରିଯାଉଛନ୍ତି ନା, ସେ ପିଲାଦିନ କେହି ଭୁଲି ପାରନ୍ତିନି। ବହୁତ ସୁଖଦାୟକ ଜୀବନ ହେଉଛି ପିଲାଦିନ। ତେଣୁ ମୋ ବୟସ ବଢ଼ିଗଲେ ବି ମୁଁ ଆଜି ପର୍ଯ୍ୟନ୍ତ ଆମ ଗାଁରେ ଥିବା ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି ପର୍ଯ୍ୟନ୍ତ ଜଡ଼ିତ ରହିଛି। ତାଙ୍କ ସାଙ୍ଗରେ ଏଇ ଯେଉଁ ପଡ଼ିଆ ଦେଖୁଛି, ଏଇ ପଡ଼ିଆରେ ଖେଳକୁଦ ହେଉଛି, ବହୁତ ମଜାମସ୍ତି ହେଉଛି। ଆଜି ପର୍ଯ୍ୟନ୍ତ ବି ପିଲାମାନଙ୍କ ସହିତ ମୁଁ ରହିଛି। ଏ ପିଲାମାନେ ଦେଖୁଛନ୍ତି, ବହୁତ ଛୋଟ ପିଲାମାନେ, ବହୁତ ବଢ଼ିଆ, ତାଙ୍କ ସାଙ୍ଗେ ମିଶିଲେ ବହୁତ ଖୁସି ଲାଗେ। ଏ ପିଲାମାନଙ୍କୁ କଣ୍ଟ୍ରୋଲ କରୁଛି ଗୋଟିଏ ପିଲା, ପକ୍କା ବଦମାସ ପିଲା। ଏଇ ପିଲା, ଏ ପିଲା ନାଁ କ'ଣ ଜାଣିଛନ୍ତି ଆଜ୍ଞା? ଆ ନାଁ ହେଉଛି ମୁଣ୍ଡା। ବୁଢା ନା ଗାଣ୍ଡା? ଏଇ ଏଇ ଟୋକା, କଣ ଶୋଧିଲୁ? ଏଇ ତା ଉଠେଇ ଆଣିବୁ, ଟିକେ ଆଣ ତାକୁ। ଓଇ ଦହ ତାକୁ। ଟିକେ ଆଣ। ଏଇ, ଶୋଧିଲା କଣ ବେ? ଏଇ ଏଇ ଟୋକା, ଶୋଧିଲୁ କଣ ବେ? ଏଇ ଏଇ ଟୋକା, ଏତେ ଥର ଆଉ କହିଲେ ସୋଦା ବନ୍ଦ କର। ଏଇ ଏଇ ଟୋକା। ଆଜ୍ଞା। ଏଇ, ଶୋଧୁଛୁ କଣ? ନଗେଇବି। ଏଇ ଗଇଁଠା ପାଉଁଶ ମେଞ୍ଚେ ଆଉ ଟଙ୍କିକା ବ୍ଲେଡ୍ ଦୋକାନ ନେଲେ ତ କାଟିକି ତ ଗୋଟକାକୁ କୁକୁର ଆଗରେ ନ ଫୋପଡ଼ାଇ ମତେ କହିବୁ। ସବୁବେଳେ ଗୋଟା ବଦମାସ। କିଏ ଦେଖୁଛି ନା ଖରା ହଉଥିବେ? ସାଧାରଣ ଜ୍ଞାନ ନାହିଁ। କୋଉଠି ସାଧାରଣ ଗୁଣିଆ? ଏଗୁଡ଼ାକୁ ପକେଇ ଟୋକାକୁ ବାହାର କରିବାର ଅଛି। ଆମ ଗ୍ରୁପରେ ଟୋକା ବାହାର କରିବା। ଶୋଧୁଛୁ କାଇଁ ବେ? ଦେଖୁନ ବଗୁଲି ବାଳ। ବଗୁଲି ବାଳ।